ସେତ ଏସଡିଏମ୍କୁ ଆମେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି 27 ତାରିଖରେ ତାର ଶୁଣାଣି ପାଇଁ ଅଛି। ଜିଲ୍ଲା ଜର୍ଜଙ୍କ ପାଖରେ ଫାଇଲ୍ କରୁଛୁ ଅପିଲ୍ଟା, 27 ତାରିଖରେ ତାର ଶୁଣାଣି ଅଛି। ଆଉ ପଦକ୍ଷେପ କଥା ଯେଉଁ କହିଲେ, ସେ ତ ଯାହା ତାଙ୍କ ସହିତ ଏମିତି ଆକ୍ଟିଭିଟିସ୍ ହେଲା, ଘର ଭାଙ୍ଗିକି ପଶିଲେ, ଯାହା ବି ଅସୁବିଧା ଅଘଟଣ ହେଲା, ସେଥିପାଇଁ ସେ ତ ପୋଲିସ ଇନଫର୍ମ କରିଛନ୍ତି। ତାକୁ ପୋଲିସ ରେଜିଷ୍ଟ୍ରେଡ୍ କରି କେସ୍କୁ ଯାହା ପଦକ୍ଷେପ ନେବେ ଆଉ ନାଇଁ ପ୍ରପର, ତାପରେ ପୋଲିସ ଇନଭେଷ୍ଟିଗେସନ୍ କରିକି ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦେବ। ଦେଖନ୍ତୁ, ଏଫଆଇଆର୍ଟା ତ ହେଇଗଲାଣି, ଅକୁରେନ୍ସଟା ହେଲା 20 ତାରିଖ ଦିନ, 20 ତାରିଖଠୁ ଆଜି ହେଇକରି ଏତେ 4 ଦିନ କମ୍ପ୍ଲିଟ୍ ହେଇଯାଉ ଯାଉଛି, ତ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନା କାର୍ଯ୍ୟାନୁଷ୍ଠାନ ନେଇଛି, ନା ପୋଲିସ ତାକୁ କାହାକୁ ଆରେଷ୍ଟ କରିଛି, ନା କ'ଣ। ଯେହେତୁ ସ୍ପେସିଆଲି ଏ କେସ୍ ଉପରେ ପୋଲିସ ଆର ପ୍ରପର ଇନଭେଷ୍ଟିଗେସନ୍ କରି ଯେତେ ଜଲ୍ଦି ହେବ ମାନେ କଲପ୍ରେଟ୍ସ ମାନଙ୍କୁ ଆରେଷ୍ଟ କରିବା ଦରକାର। ସେ କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖି ହାଇଲାଇଟ୍ କରୁନାହାନ୍ତି। ଦେଖନ୍ତୁ, ମୋ ସହିତ ପ୍ରଥମରୁ ହିଁ କହିଛନ୍ତି ମୁଁ ଗଣମାଧ୍ୟମକୁ ହିଁ ଆସିବିନି, ମୋର ଯାହା ଅସୁବିଧାଟା ମୁଁ କୋର୍ଟକୁ ଜଣେଇଛି, ମାନ୍ୟବର କୋର୍ଟ ଯାହା ବିଚାର କରି ମୋତେ ଯାହା ରାୟ ଦେବେ ଦେବେ, ସେ କଥାକୁ ସେ ଗ୍ରହଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଗଣମାଧ୍ୟମକୁ ସେ ଆସନ୍ତୁ, ସେ ଗଣମାଧ୍ୟମକୁ ସେ ଆସିବେ, ଯେହେତୁ ସେ ଶାରୀରିକ ଅସୁସ୍ଥତା ଅଛନ୍ତି, ମାନସିକ ପ୍ରେସର ଅଛନ୍ତି, ଦିନକୁ ଦିନ ଦେଖନ୍ତୁ ଦୀର୍ଘ 1 ମାସ ହୋଇଗଲା, କିନ୍ତୁ ଯେଉଁ ପ୍ରକାର ତାଙ୍କ ପ୍ରେସର ହେଉଛି, ସେ ପ୍ରେସର ସେ ଗଣମାଧ୍ୟମକୁ ସେ ଆସିବା ସିଚୁଏସନ୍ରେ ହିଁ ନାହାନ୍ତି। ଆଉ କେଉଁଭଳି ଭାବେ ଆସି ଗଣମାଧ୍ୟମରେ ଚର୍ଚ୍ଚା କରିବେ? ପରିସ୍ଥିତି ବାଧ୍ୟ ହେଲା, ଦେଖନ୍ତୁ ସେ ଝିଅ ମୋତେ କେଉଁଭଳି ଭାବେ ଟର୍ଚର କରୁଛି, ତେଣୁ କରି ଜନତା ଜାଣନ୍ତୁ କହିକି, ଜନସାଧାରଣଙ୍କ ନଲେଜରେ ରହୁ କହିକି ସେ ଭିଡ଼ିଓଟା ସେ ଦେଇଥିଲେ। ଆଉ କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ, ସେ ଗଣମାଧ୍ୟମକୁ ଏସବୁ ଚର୍ଚ୍ଚା କରିବା। ଆଜ୍ଞା।